ପାଣି ପାଇଁ ଡହଳ ବିକଳ ଲୋକେ, ମୁଣ୍ଡ ଉପରେ ଟାଣ ଖରା ଆଉ ଏପଟେ ଜଳ କଷ୍ଟ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତାରିମୂଳ ଗାଁର। ଗାଁରେ 400 ପରିବାର ବସବାସ କରୁଥିବା ବେଳେ ପାଣି ସମସ୍ୟା ଦୂର କରିବା ପାଇଁ ତିଆରି ହୋଇଥିଲା ଓଭରହେଡ୍ ଟାଙ୍କି, ଆଉ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। ହେଲେ ଏହା ଦୀର୍ଘ 3 ବର୍ଷରୁ ଅଧିକ ହେଲାଣି କାର୍ଯ୍ୟକ୍ଷମ ହୋଇନପାରି ସେହିପରି ପଡ଼ି ରହିଛି, ଫଳରେ ଲୋକମାନେ ଗ୍ରାମରେ ଥିବା ଅପରିଷ୍କାର କୂଅ ଓ ନଳକୂପ ଆଦି ଉପରେ ପାଣି ପାଇଁ ନିର୍ଭର କରିଥାନ୍ତି ଏବଂ ସେଥିରୁ ବାହାରୁଥିବା ଗୋଳିଆ ପାଣିକୁ ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି। ସେପଟେ ଗ୍ରାମରେ ଯେଉଁ 3ଟି ନଳକୂପ ବସିଛି ସେସବୁ ଅନୁପଯୋଗୀ ସ୍ଥାନରେ ବସିଥିବାରୁ ସେଥିରୁ ବାହାରୁଥିବା ପାଣି ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। 3 ବର୍ଷ ଭିତରେ ବହୁତ ଆସିଷ୍ଟାଣ୍ଟ ଇଞ୍ଜିନିୟର ନା ଆମର କ'ଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜେଇ ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆମର ତରିମୂଳ ଗ୍ରାମବାସୀମାନେ ବହୁତ କମ୍ପ୍ଲେନ୍ ବି ଆମେ ଏଠି କରିଛୁ, କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ ଏ ଯେ ଅଚଳ ଅବସ୍ଥା କାହିଁକି ରହୁଛି ଏ ଗାଁରେ, ପାଣି କାହିଁ ଚାଲିପାରୁନି। RWSS କ'ଣ କରିଛି ତାଙ୍କୁ କହିଲା ବେଳକୁ ସିଏ କହୁଛି ଆମ ପାଖକୁ କିଛି କମ୍ପ୍ଲେନ୍ ଆସିନି। ଇଏ ପଞ୍ଚାୟତବାଲାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ଆମେ ତାଙ୍କୁ ଜଣାଇ ଦେଇଛୁ, ପଞ୍ଚାୟତର ଅବହେଳା ଯୋଗୁଁ ଏଇଟା ଚାଲିପାରୁନି। ପାଇପ୍ 3 ବର୍ଷ ହେଲା ପଡ଼ିଲାନି ଯେ ପାଇପ୍ରେ ପାଣି ଆସୁନି, ଆଉ ଯେଉଁ ପାଇପ୍ ଯେଉଁ TL ବସିଛି ସେ TL ପୁରା ଅଦରୱାଇଜ୍ ସିଏ ଭାଙ୍ଗିଛି, ସିଏ ବି ପାଣି ଦେଉନି, ଆମେ ବହୁତ ହଇରାଣରେ ଚଳୁଛୁ, ଆଉ ରାସ୍ତା ବି ଖରାପ। କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ପରିଷ୍କାର ଆମେ ରହିବା ପାଇଁ। ମୁନ୍ଦାଏ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଘସିପୁରା ବ୍ଲକ ତାରିମୂଳ ଗାଁର ଲୋକେ। ତେବେ ସମସ୍ୟା ସମ୍ପର୍କରେ ପୂର୍ବରୁ BDO ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅବଗତ କରାଇଥିଲେ ଗ୍ରାମବାସୀ। ଖାଲି ସେତିକି ନୁହେଁ, ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଏ ନେଇ ସେ ଜାଣିଛନ୍ତି, ହେଲେ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚ ପ୍ରତିନିଧି କହୁଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅଧିକାରୀ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଟ୍ୟୁବୱେଲ୍ 3-4ଟା ଅବଶ୍ୟ ବସିଛି, ହେଲେ କେଉଁଠି ପାଣି ଆସୁଛି କେଉଁଠି ପାଣି ଆସୁନି, ବହୁତ କଷ୍ଟରେ ଆମେ ପାଣି ଅନୁଭବ କରୁଛୁ। ତେଣୁକରି ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ତରିମୂଳ ଗାଁର ମାନେ କାମଟା ବହୁତ ଇଏରେ କରନ୍ତୁ, ଯେମିତି ହେଲେ ଆମେ ଏତେ ବଡ଼ ଗାଁରେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମର ସେ ଯେଉଁ ମଟର ଖରାପ ହୋଇଛି, କୌଣସି ଫିଟର ଯେତେ ଚେଷ୍ଟା କରାଗଲା ଯୋଗାଯୋଗ କରାହେଇଛି କେହି ଆସିନାହାନ୍ତି, ତଥାପି ମୁଁ ଆମର RWSS ଜେଇ ଦାସବାବୁଙ୍କୁ ମୁଁ କହିଛି, ସେ ଆରେଞ୍ଜ କରି ପଠେଇବି ବୋଲି କହିଛନ୍ତି। ତେବେ କେବେ ଦୂର ହେବ ଲୋକଙ୍କ ଜଳ ସମସ୍ୟା ଆଉ କେବେ ସୁଧୁରିବ ସ୍ଥିତି ସେ ଅପେକ୍ଷାରେ ଗ୍ରାମବାସୀ। ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀକୁ ଭେଟିଥିଲୁ, ସେ କ୍ୟାମେରା ଆଗରେ କିଛି ନ କହି ତୁରନ୍ତ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘସିପୁରରୁ ଅବିନାଶ ଶତପଥୀ, ଦିଅର୍ଗଡ଼ ଚୁଟିନ୍।